ପାରିଲେନି। ଢେଙ୍କାନାଳ ଶାଖା ୟୁକୋ ବ୍ୟାଙ୍କରୁ 11 ଲକ୍ଷ ଟଙ୍କା 2016 ମସିହାରେ ଲୋନ୍ ନେଇଥିଲେ ମନୋରମା ଧଳ ଏବଂ ପ୍ରଦୀପ କୁମାର ଧଳ ଗେଷ୍ଟ ହାଉସ୍ କରିବା ପାଇଁ, ହେଲେ ପରେ ସେ ଟଙ୍କାକୁ ଆଉ ସୁଝିଲେନି। ତେବେ ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ ଆସୁଛି, ହେଲେ ପଦକ୍ଷେପ ଶୂନ୍ୟ। ବ୍ୟାଙ୍କ ଅଧିକାରୀଙ୍କର କହିବା ଅନୁସାରେ ୟୁକୋ ବ୍ୟାଙ୍କ ଢେଙ୍କାନାଳ ଶାଖାରୁ ମନୋରମା ଧଳ ଏବଂ ପ୍ରଦୀପ କୁମାର ଧଳ ଗେଷ୍ଟ ହାଉସ୍ କରିବା ପାଇଁ 11 ଲକ୍ଷ ଟଙ୍କା 2016 ମସିହାରେ ଲୋନ୍ ନେଇଥିଲେ, ପରେ ସେ ଟଙ୍କାକୁ ଆଉ ସୁଝିଲେନି। ବ୍ୟାଙ୍କ ତରଫରୁ ବାରମ୍ବାର ନୋଟିସ କଲା ପରେ ମଧ୍ୟ କିଛି ପଦକ୍ଷେପ ନେଲେନି। ତେବେ ଗତ 17 ତାରିଖ ଦିନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ବ୍ୟାଙ୍କ ଅଧିକାରୀ ଏବଂ ଢେଙ୍କାନାଳ ଟାଉନ ପୋଲିସ, ସିଆଇଡି ଏନ୍ଫୋର୍ସମେଣ୍ଟର ମୁଖ୍ୟ ସମ୍ପାଦକ କେଶବ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପୁରା ସପ୍ ଏବଂ ଗେଷ୍ଟ ହାଉସକୁ ସିଲ୍ କଲା ୟୁକୋ ବ୍ୟାଙ୍କ। ତେବେ ଏଭଳି ପଦକ୍ଷେପ ଆଗକୁ ଜାରି ରହିବ, ଯାହାକି ମତ ପ୍ରକାଶ ରଖିଛନ୍ତି ବ୍ୟାଙ୍କର ବରିଷ୍ଠ ଆଇନଜୀବୀ। ଆମର ୟୁକୋ ବ୍ୟାଙ୍କ ଢେଙ୍କାନାଳ ବ୍ରାଞ୍ଚରେ ମିଷ୍ଟର ଆପଣଙ୍କର ମନୋରମା ଧଳ ୱାଇଫ୍ ପ୍ରଦୀପ କୁମାର ଧଳ, ସେ ୟୁକୋ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା 12 ଲକ୍ଷ ଟଙ୍କା ଲୋନ୍ କରିଥିଲେ। ତ 2016-17 ମସିହାରୁ ତାଙ୍କୁ ବାରମ୍ବାର ଆମେ ନୋଟିସ୍ ବି ଦେଉଛୁ, ବାରମ୍ବାର ବି ସେମାନଙ୍କୁ କୁହାଯାଉଛି ପେମେଣ୍ଟ କରିବା ପାଇଁ, ବଟ୍ ସେ କୌଣସି ପେମେଣ୍ଟ କଲେ ନାହିଁ। ତ ବର୍ତ୍ତମାନ ଆମ ଏନ୍ଫୋର୍ସମେଣ୍ଟ ଏଜେନ୍ସି ଆଣ୍ଡ ବ୍ୟାଙ୍କ ତରଫରୁ ଆମେ ମାନ୍ୟବର କଲେକ୍ଟର ଢେଙ୍କାନାଳ ଆଣ୍ଡ ମାନ୍ୟବର ଏସ୍ପି ଢେଙ୍କାନାଳ ଆଣ୍ଡ ଟାଉନ୍ ପୋଲିସ ଷ୍ଟେସନ, ବ୍ୟାଙ୍କ ଅଫିସର୍ସ ଆଣ୍ଡ ଅଥରାଇଜ ଅଫିସର୍ସ ସମସ୍ତେ ମିଶି ଆଜି ଆମେ ଆପଣଙ୍କର ଏଇ ବିଲ୍ଡିଂକୁ ସିଲ୍ କରିଛୁ। ଢେଙ୍କାନାଳରୁ ସଞ୍ଜୀବ ଖିଲାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।